ଆଜିର ଶୀର୍ଷକ ସ୍ୱାର୍ଥପର। ମଣିଷ ଜୀବନଟା ସ୍ୱାର୍ଥପରତା ଶିଙ୍କୁଳିରେ ବାନ୍ଧି ହୋଇ ରହିଛି। ନିଜ ସମ୍ପର୍କୀୟଠାରୁ ଆରମ୍ଭ କରି ଅଜଣା ଲୋକଠାରୁ ଆଶା କରେ ସ୍ୱାର୍ଥ। କୁକୁରକୁ 2-4ଟା ରୁଟି ଖଣ୍ଡ ପକାଇଦେଲେ ସେ ତୁମ ଆଗରେ ଲାଙ୍ଗୁଡ଼ ହଲାଇ ବୁଲିବ। କିନ୍ତୁ ମଣିଷକୁ ଜୀବନ ସାରା ଗଛ ଫଳ ପନିପରିବା ଦେଇ ପୋଷିଲେ ମଧ୍ୟ ଗଛକୁ ପାଣି ଦେବା ପାଇଁ ମନୁଷ୍ୟର ସମୟ ନଥାଏ। ନିଜର ସ୍ୱାର୍ଥ ସାଧନ ପାଇଁ ଗଛ କାଟିବାକୁ ମଧ୍ୟ ମଣିଷ ପଛଘୁଞ୍ଚା ଦିଏ ନାହିଁ। ସେହିପରି ମଣିଷର ସମ୍ପର୍କୀୟ ତାକୁ ଯେତେ ସ୍ନେହ ଭଲ ପାଇବା ଶ୍ରଦ୍ଧା ଦେଲେ ମଧ୍ୟ ଶରୀରରୁ ଆତ୍ମା ଛାଡ଼ିବା ପରେ ସେହି ସ୍ନେହ ପ୍ରେମ ଦେଉଥିବା ଶରୀରକୁ ଶବ କହି ପୋଡ଼ି ଦିଆଯାଏ। ସ୍ୱାର୍ଥର ସୀମା ତ ସେତେବେଳେ ସରିଯାଏ ଯେତେବେଳେ ନିଜର ସ୍ୱାଦ ପାଇଁ ମଣିଷ ନିରୀହ ପଶୁମାନଙ୍କୁ ହତ୍ୟା କରି ଖାଏ। ସବୁ ପରେ ମଧ୍ୟ ମଣିଷ ଜାତିଟା ସ୍ୱାର୍ଥପର। ସ୍ୱାର୍ଥପରତା ମଣିଷର ପ୍ରତ୍ୟେକ ରକ୍ତ ବିନ୍ଦୁରେ ଏପରି ଖେଳିଯାଇଛି ଯେ ମଣିଷ ସ୍ୱାର୍ଥ ଛଡ଼ା ଆଉ କିଛି ଜାଣିବାକୁ ଚେଷ୍ଟା ବି କରୁନି।